ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଳିତ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ ସମ୍ବୋଧିତ ହେଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ଜେନା। ବାଲେଶ୍ୱର ଜିଲ୍ଲା ବସ୍ତାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 22ତମ ବାର୍ଷିକ ଉତ୍ସବ ବିବେକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବସ୍ତାସ୍ଥିତ ଶମ୍ଭୁନାଥ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ସୁସଂଗଠକ ଗଗନ ବିହାରୀ ଜେନାଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ସ୍ଥାନୀୟ ଈଶ୍ୱରବତୀ ପଡ଼ିଆରେ ଅନୁଷ୍ଠିତ ସଭାରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପତିଚରଣ ପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ମୁଖ୍ୟ ଅତିଥି, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଜେନା ମୁଖ୍ୟ ବକ୍ତା, ଶ୍ୟାମା ପ୍ରସାଦ ବେହେରା, ଯୋଗେନ୍ଦ୍ର ଦାସ, ପ୍ରଦୀପ କୁମାର ପରିଡ଼ା, ରାମଚନ୍ଦ୍ର ଦେବ, ମାନଗୋବିନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉପପ୍ରଧାନ ଆଚାର୍ଯ୍ୟ ରଞ୍ଜିତା ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବୀରି ପରିଡ଼ା, ରାକେଶ ଖଟୁଆ, ଭାଗ୍ୟଲକ୍ଷ୍ମୀ ମଲ୍ଲିକଙ୍କୁ କୃତି ଛାତ୍ରଛାତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ମୁଁ ଶ୍ରୀ ଗଗନ ବିହାରୀ ଜେନା, ଏକ୍ସ ହେଡ଼ମାଷ୍ଟର ଏସ୍ ଏନ୍ ହାଇସ୍କୁଲ ବସ୍ତା। ଏବଂ ପିଲାମାନଙ୍କର ଗୋଟିଏ ବର୍ଷର ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ତାଙ୍କର ଖେଳକୁଦ ଇତ୍ୟାଦିରେ ତାଙ୍କୁ ଭାଗ ନେଇ ତାଙ୍କୁ ଏଠି ପୁରସ୍କାର ବିତରଣ କରାଯାଇଥାଏ, ଯାହାଫଳରେ ତାଙ୍କର ମାନସିକ ଶାରୀରିକ ଆଧ୍ୟାତ୍ମିକତା ବୃଦ୍ଧି ପାଇଁ ଇଏ ଗୋଟେ ପ୍ରତି ଅନୁଷ୍ଠାନର ଇଏ ଗୋଟେ ଗୋଟେ ପ୍ରୟାସ। ହଁ, ମୁଁ ଏଇ ଯେଉଁ ଗୁରୁ ସମ୍ମାନ, ମାନେ ମୁଁ ଏଟା କିଛି ହେଉଛି ଗୌରବ ସମ୍ମାନ, ଶିକ୍ଷକ ଗୌରବ ସମ୍ମାନ ମୋତେ ଆଜି ପ୍ରଦାନ କରାଯାଇଛି ଏ ବର୍ଷ। ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଏ ଅନୁଷ୍ଠାନ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର କେତେକ ବୁଦ୍ଧିଜୀବୀ, ରାଜନୀତି ମାନେ ରାଜନୀତିଜ୍ଞ, ସମାଜସେବୀ ଏମାନଙ୍କୁ ନେଇ ଏ ଅନୁଷ୍ଠାନଟି ବହୁ ଦିନରୁ ଗଠିତ ହୋଇଛି। ଏବଂ ଏହି ଅନୁଷ୍ଠାନରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ସମୟରେ ଆମର ଏ ଅଞ୍ଚଳର କୃତି ଶିକ୍ଷକମାନଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଏ। ଏବଂ ଏ ବର୍ଷ ଏମାନେ ଏଠି ମୋତେ ଏଇଟା ସମ୍ମାନିତ କରିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମୋ ନାଁ ଶ୍ରୀପତି ଚରଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବସ୍ତା। ଏଥିରେ ଆମର ଅତିଥିମାନଙ୍କର ଭାଷଣ ଥିଲା, ତା ବାଦ ଆମର ପିଲାମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଏମିତି ଗୀତ ଆଉ ନୃତ୍ୟ ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, ଆଉ ସେକୁ ଆମ ଅଭିଭାବକମାନେ ବା ଦର୍ଶକମାନେ ଉପଭୋଗ କରିବେ। ଏଇଟା 22ତମ ଏଇଟା ଜାକଜମକରେ ହେଉଛି, ସମସ୍ତେ ଆପଣମାନେ ଦେଖୁଥିବେ, ଦର୍ଶକ ବନ୍ଧୁ ବହୁତ ଅଛନ୍ତି, ତେଣୁ ପିଲାମାନଙ୍କର ଉତ୍ସାହ ବଢ଼ିବା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ପାଳନ କରାଯାଏ। ତେଣୁ ଏ ବର୍ଷ ଆମେ 20/12/2023 ରେଖ ବୁଧବାର ଦିନ ସ୍ଥିର କରିଥିଲୁ, ତେଣୁ ବହୁ ଜାକଜମକରେ ଆମେ ଗୁରୁଜୀ ଗୁରୁମା ସମସ୍ତେ ବା ଅନ୍ୟମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମର MC ର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମକୁ ସହଯୋଗ କରିଛନ୍ତି।